କାଲି ଯେଉଁ ବିଜେଡ଼ି ବିଜେପି ମୁହାଁମୁହିଁ ପରିସ୍ଥିତି ଆଜ୍ଞା, ତୁ ତୁ ମେ ମେ ଭିତରେ, ତ ଆପଣ ଏହାକୁ କିଭଳି ଦେଖୁଛନ୍ତି ଆଜ୍ଞା, ଆଉ ଆପଣ କିଭଳି ନେବେ? କାଲି ଯେଉଁ ଘଟଣା ହେଲା ସେଇଟା ଯେଉଁ ପଟୁ ବି ହୋଇଥାଏ ସେଇଟା ନିଶ୍ଚୟ ଅଶୋଭନୀୟ ଘଟଣା। ମୁଁ କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରିବି ନାହିଁ। ମୋର ମତରେ ଏଇଟା ହେଉଛି ରାଜନୈତିକ ପରିପକ୍ୱତାର ଘୋର ଅଭାବ। ଆପଣ ଦେଖନ୍ତୁ, ଭାରତୀୟ ସମ୍ବିଧାନ, ଭାରତର ବିଧି ବ୍ୟବସ୍ଥା, ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ୱାର୍ଡ଼ ମେମ୍ବର ଠୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଗୋଟେ ଗୋଟେ ପରିସୀମା ନିର୍ଦ୍ଧାରଣ କରିଥାଏ। ତାଙ୍କର ଦାୟିତ୍ୱ କ'ଣ, ତାଙ୍କର ଉତ୍ତରଦାୟିତ୍ୱ କ'ଣ, ତାଙ୍କର ଅଧିକାର କ୍ଷେତ୍ର କ'ଣ, ସେ ଭାବରେ ଯେଉଁ ଅନଭିଜ୍ଞତା, ଯେଉଁ ପରିପକ୍ୱତାର ଅଭାବ ରହିଛି, ସେଇଥିପାଇଁ ଏସବୁ ଘଟଣାମାନେ ହେଉଛି। ଯେମିତି ଆପଣ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆର୍ମି ପର୍ସନାଲ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଗୋଟେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ଯାଇକି ସେ ପଦବୀ ଅଳଙ୍କୃତ କରିଥାନ୍ତି। ଦେଶ ଯେଉଁମାନେ ଚଳୁଛନ୍ତି, ଯେଉଁ ଯେଉଁ ରାଜନେତା, ୱାର୍ଡ଼ ମେମ୍ବର ଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ, ତାଙ୍କର ପାଇଁ କିଛି ବ୍ୟବସ୍ଥା ନାହିଁ, କିଛି ତାଙ୍କର ମାନଦଣ୍ଡ କ'ଣ ହେବା କଥା। ମୋ ମତରେ ସରକାର, ଇଲେକ୍ସନ୍ କମିଶନ ଗୋଟେ ପରୀକ୍ଷା କରିବା, ଏଣ୍ଟ୍ରାନ୍ସ ଟେଷ୍ଟ କରିବା କଥା, ଯେ କେଉଁମାନେ ରାଜନେତା ହେବା ପାଇଁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ଯେଉଁମାନେ ଆଜିକାଲି ଏକ୍ସିଡେଣ୍ଟାଲ ପଲିଟିସିଆନ ମୁଁ କହୁଛି, ଯାହାର ସମ୍ବିଧାନ ଉପରେ କି ବିଧି ବ୍ୟବସ୍ଥା ଉପରେ ଅଜ୍ଞାନତା ରହୁଛି, ସେଇଟା ପ୍ରତ୍ୟେକ ଜନସାଧାରଣଙ୍କର ଦାୟିତ୍ୱ ଯେ ଆମର ଅଧିକାର କ୍ଷେତ୍ର କ'ଣ, ଆମର କ'ଣ ଦାୟିତ୍ୱ ରହିଛି ଏ ସମାଜ ପ୍ରତି। ଏ ପାଇଁ ନିର୍ବାଚନ 5 ବର୍ଷରେ ଥରେ ଆସିଥାଏ, ଲୋକ ନିର୍ବାଚିତ କରିଥାନ୍ତି, ସେଇ ନିର୍ବାଚନର ମତାମତକୁ ଗୁରୁତ୍ୱ ଦେଇକରି ଆମେ ସେ ଅଞ୍ଚଳ ପାଇଁ, ସେ ମାଟି ପାଇଁ ଆମେ ଉନ୍ନତି କରିବା କଥା। ଇଟ୍ସ ଏ ଟିମ୍ ୱାର୍କ। ବିରୋଧୀ ତା'ର ପଜିଟିଭ ଭୂମିକାରେ ନିର୍ବାହ କରିବା କଥା,